ସୁସ୍ୱାଗତମ ପ୍ରିୟ ଦର୍ଶକ ବନ୍ଧୁମାନେ। ସବୁଥର ପରି ଏଥର ମଧ୍ୟ ମୁଁ ଆପଣମାନଙ୍କର ପ୍ରିୟ ଭରତ ଆପଣମାନଙ୍କୁ ଏକ ନୂତନ ଆଲୋଚନା ଶୀର୍ଷକ ଉପସ୍ଥାପନାର ନୂଆ ଅଧ୍ୟାୟରେ ସ୍ୱାଗତ ଜଣାଇ ଉପସ୍ଥାପନ କରିବାକୁ ଯାଉଛି ଜୀବନ ଏବଂ ଖେଳ, ଅର୍ଥାତ୍ ଜୀବନ ଖେଳ ଉପରେ ଆଧାରିତ ଏକ ସୁନ୍ଦର, ହୃଦୟସ୍ପର୍ଶୀ, ମନଛୁଆଁ ଆଲୋଚନାର ଶୀର୍ଷକ। ଯଦି ଆଲୋଚ୍ୟ ଶୀର୍ଷକଟି ଆପଣମାନଙ୍କ ମନକୁ ଟିକେ ଛୁଇଁ ପାରିଲା, ତେବେ ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲ ଭରତ ପ୍ରଧାନ ଭିଜନକୁ ସବସ୍କ୍ରାଇବ୍ କରି ଉପରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ। ପ୍ରାୟ ସମସ୍ତେ, ବିଶେଷ କରି ପିଲାମାନେ, ମୁଖ୍ୟତଃ ଦୁଇଟି ଜିନିଷ ବହୁତ ଭଲ ପାଆନ୍ତି। ଗୋଟିଏ ହେଲା ଖେଳିବା ଏବଂ ଅନ୍ୟଟି ହେଲା ଗପ ଶୁଣିବା। ଜୀବନଟିକୁ ଯଦି ଗୋଟିଏ ଖେଳ ବୋଲି ଭାବିବା, ତେବେ ଆସନ୍ତୁ ଦେଖିବା ଏହି ଜୀବନ ଖେଳକୁ କେମିତି ଖେଳି ହେବ। ଆପଣଙ୍କୁ ଯଦି ଭୋକ ଲାଗେ, ତେବେ ଆପଣଙ୍କୁ ହିଁ ଖାଇବାକୁ ପଡ଼େ। ଅନ୍ୟ କେହି ଖାଇଦେଲେ ଆପଣଙ୍କର ଭୋକ ଉପଶମ ହେଇଯାଏ ନାହିଁ। ଆପଣ ଯଦି ଅସୁସ୍ଥ ଅଛନ୍ତି, ଯଦି ବିମାର ଅଛନ୍ତି, ତେବେ ଆପଣଙ୍କୁ ହିଁ ଔଷଧ ଖାଇବାକୁ ପଡ଼ିଥାଏ। ଅନ୍ୟ କେହି ଔଷଧ ଖାଇଦେଲେ ଆପଣଙ୍କର ସୁସ୍ଥତା ଫେରିଆସେ ନାହିଁ। ଠିକ୍ ସେହିପରି ଆପଣଙ୍କର ଜୀବନ ଆପଣଙ୍କୁ ହିଁ ବିତେଇବାକୁ ପଡ଼େ। ଅନ୍ୟମାନେ ହୁଏତ ଏ ଦିଗରେ କିଛି ସାହାଯ୍ୟ କରିପାରନ୍ତି, କିଛି ଶିଖେଇ ପାରନ୍ତି, କିନ୍ତୁ ଆପଣଙ୍କୁ ହିଁ ନିଜେ ଜୀବନରେ ଶିଖି ଏହାକୁ ଉପଯୋଗ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଦୁଇଟି କଥା ଆପଣଙ୍କ ଆଗରେ। ଆପଣ ଆପଣଙ୍କ ଜୀବନକୁ ସୁନ୍ଦର, ସୁଖମୟ, ଆନନ୍ଦମୟ କରି ଗଢ଼ି ତୋଳିବାକୁ ଚାହାନ୍ତି ନା ସବୁଦିନ ଦୁଃଖ ଦୁର୍ଦ୍ଦଶା ଭିତରେ ବୁଡ଼ି ରହି କାନ୍ଦିବାକୁ ଚାହାନ୍ତି? ଉଭୟ ଆପଣଙ୍କ ହାତରେ। କେଉଁଟା ଆପଣଙ୍କର ନିହାତି ଆବଶ୍ୟକ, ତାହା ଏବେ ହିଁ ଠିକ୍ କରି ବାଛି ନିଅନ୍ତୁ। କାହିଁକି ନା ବେଳୁ ଥାଉ ବସା ବାନ୍ଧରେ କୁମର। ଖୁସି ଭରା ସୁନ୍ଦର ଜୀବନ ଯେ ସମସ୍ତଙ୍କର କାମ୍ୟ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ ଏହି ଜୀବନ ଖେଳର କଳା କୌଶଳ ବୁଝି ଖେଳିବା ଦିଗରେ ଅଗ୍ରସର ହେବା। କେହି କେହି କହନ୍ତି ଜୀବନର ଗୋଟିଏ ସ୍ୱପ୍ନ, କିନ୍ତୁ ନିଦ ଭାଙ୍ଗିଗଲେ ସ୍ୱପ୍ନର ସତା ନଥାଏ। ଆଉ କେତେକଙ୍କ ମତରେ ଜୀବନଟା ଖାଲି ଦୁଃଖମୟ। କିନ୍ତୁ ଆମ ଜୀବନକୁ ଆମେ କିପରି ଭାବରେ ଗଢ଼ି ତୋଳିବା, ତାହା ଆମ ହାତରେ ହିଁ ନିର୍ଭର କରେ। ଏହି ମର୍ମରେ ଏକ ଉଦାହରଣକୁ ଆମେ ବିଚାରକୁ ନେବା। ଅନେକ ଜିନିଷ ଅନେକ ସମୟରେ ଆମେ ଅଦରକାରୀ ଭାବେ ଫୋପାଡ଼ି ଦେଇଥାଉ। ଥରେ ଗୋଟିଏ ଟ୍ରେନରେ କିଛି ପିଲାମାନେ ଚକୋଲେଟ୍ ଖାଇ ସେହି ଜରି ଗୁଡ଼ାକୁ ଫୋପାଡ଼ି ଦେଲେ ଏବଂ ସେହି ଟ୍ରେନରେ ଯାଉଥିବା କିଛି ଜାପାନୀ ପିଲା ସେହି ଜରି ଗୁଡ଼ାକୁ ଗୋଟାଇ ନେଲେ ଏବଂ ସୁନ୍ଦର ଖେଳନା ତିଆରି କରିଦେଲେ ଏବଂ ତାହାକୁ ମଧ୍ୟ ବିକ୍ରି କରିଦେଲେ। ପୁନଶ୍ଚ ଅନ୍ୟ ଏକ ଉଦାହରଣ। ଥରେ ଜଣେ ବାପା ତାଙ୍କର ଦୁଇ ପୁତ୍ରକୁ ପାଖକୁ ଡାକି ପ୍ରତ୍ୟେକଙ୍କୁ 500 ଟଙ୍କା ଲେଖାଏଁ ଦେଲେ ଏବଂ ସେମାନଙ୍କ ଇଚ୍ଛା ମୁତାବକ ଘରକୁ ପୂର୍ଣ୍ଣ କରିବା ପାଇଁ ଆଦେଶ ଦେଲେ। 500 ଟଙ୍କାରେ ବା କି ଜିନିଷ କିଣି ହେବ ଯେ ଘର ପୂର୍ଣ୍ଣ ହେବ? ତେଣୁ ଜଣେ ପୁଅ କିଛି ଆବର୍ଜନା କିଣି ଘରକୁ ଅଳିଆରେ ପୂର୍ଣ୍ଣ କଲା ଏବଂ ଅନ୍ୟ ଜଣେ ପୁଅ କିଛି ଦୀପ କିଣି ଘରକୁ ଆଲୁଅରେ ପୂର୍ଣ୍ଣ କଲା। ସୁତରାଂ ଏହି ଉଦାହରଣ ଦୁଇଟିରୁ ଆମେ ଜାଣିଲେ ଯେ ଜୀବନକୁ ବାଛିବାକୁ ହେଲେ ବହୁତ ଭାବିଚିନ୍ତି ବାଛିବାକୁ ପଡ଼େ। ଏହି ଜୀବନ ଖେଳକୁ କିପରି ବୁଦ୍ଧିମତାର ସହ ଖେଳି ହେବ, ତାହା ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଜୀବନ କ'ଣ ଏବଂ ଖେଳ କ'ଣ ତାହା ବୁଝିବାକୁ ହେବ। ତାହାପରେ ଯାଇ ପ୍ରକୃତ ଜୀବନ ଖେଳ ଖେଳିବା ଦିଗରେ ଅଗ୍ରସର ହେବା। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଖେଳ କହିଲେ କ'ଣ। ଖେଳ ପ୍ରାୟ ଦୁଇ ଦଳ ମଧ୍ୟରେ ଖେଳାଯାଏ। ଦୁଇ ଦଳ ଯଦି ପରସ୍ପର ସହ କଳହ କରନ୍ତି, ତାକୁ ଯୁଦ୍ଧ କୁହାଯାଏ, ଖେଳ ନୁହେଁ। ଖେଳରେ ଦୁଇ ଦଳ ପରସ୍ପର ସହ ବିରୋଧ କରିପାରନ୍ତି ସତ, କିନ୍ତୁ ପରସ୍ପର ମଧ୍ୟରେ ବନ୍ଧୁତା ଥାଏ ଏବଂ ମୈତ୍ରୀ ଭାବ ମଧ୍ୟ ଥାଏ। କିନ୍ତୁ ଯୁଦ୍ଧରେ ଶତ୍ରୁତା ଥାଏ ଏବଂ ବିନାଶର ସମ୍ଭାବନା ମଧ୍ୟ ଥାଏ। ଖେଳ ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଖେଳାଯାଇଥାଏ। ସେହିସବୁ ଉଦ୍ଦେଶ୍ୟମାନଙ୍କ ମଧ୍ୟରୁ କିଛି ଉଦ୍ଦେଶ୍ୟକୁ ଆମେ ବିଚାରକୁ ନେବା, ଯେପରିକି ଖେଳ ଆମୋଦ ପ୍ରମୋଦ ପାଇଁ ମଧ୍ୟ ଖେଳାଯାଇଥାଏ। ଏହି ପ୍ରକାର ଖେଳରେ କେହି କାହାକୁ ପ୍ରବର୍ତ୍ତାଇବାର ଆବଶ୍ୟକତା ଜଣାପଡ଼ିନଥାଏ। ମା କେବେ ପୁଅକୁ ଚକୋଲେଟ୍ ଦେଇ ଖେଳିବା ପାଇଁ ପ୍ରଲୋଭିତ କରିନଥାଏ, ଯେପରି ପାଠ ପଢ଼ିବା ପାଇଁ କରିଥାଏ। ଆଉ କିଛି ଖେଳ ଅଛି ଯାହା ଅର୍ଥ ଉପାର୍ଜନ ପାଇଁ ଖେଳାଯାଇଥାଏ। ଅନେକ ପେସାଦାର ଖେଳାଳି ଅଛନ୍ତି, ଯେଉଁମାନେ କେବଳ ଅର୍ଥ ଉପାର୍ଜନ ପାଇଁ ହିଁ ଖେଳ ଖେଳିଥାନ୍ତି। ଜୀବନ ନିର୍ବାହ ପାଇଁ ବା ଜୀବିକା ଅର୍ଜନ ପାଇଁ ଖେଳ ହିଁ ସେମାନଙ୍କର ଏକମାତ୍ର ପନ୍ଥା ହୋଇଥାଏ। ଆଉ କେତେକ ଲୋକଙ୍କ ମତରେ ଜୀବନର ଉଦ୍ଦେଶ୍ୟ ହେଉଛି ଅର୍ଥ ଉପାର୍ଜନ କରିବା। ଥରେ ଭାବି ଦେଖନ୍ତୁ ତ ଆଜ୍ଞା, ଏତେ ଟଙ୍କା, ଧନ ସମ୍ପତ୍ତି, ଅର୍ଥ ସଞ୍ଚୟ କରି କରିବା ବା କ'ଣ ଆଜ୍ଞା? ଜୀବନ ନିର୍ବାହ ପାଇଁ ଅର୍ଥର ଯେ ଆବଶ୍ୟକତା ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଜୀବନଟା ତ ଖାଲି ଅର୍ଥ ଉପାର୍ଜନ ପାଇଁ ନୁହେଁ ନା ଆଜ୍ଞା। ଆଉ କିଛି ଖେଳ ଅଛି ଯାହା ଯଶ, ଖ୍ୟାତି, ସୁନାମ ଅର୍ଜନ ପାଇଁ ଖେଳାଯାଇଥାଏ। ପୁନଶ୍ଚ ଆଉ କିଛି ଖେଳ ଅଛି ଯାହା କୌଣସି କଲ୍ୟାଣ ପାଣ୍ଠି ଅର୍ଜନ ପାଇଁ ବା ସମାଜ କଲ୍ୟାଣ ପାଇଁ ଖେଳାଯାଇଥାଏ। ପୁଣି ଆଉ କିଛି ଖେଳ ଅଛି ନିଜର ସ୍କୁଲ ପାଇଁ, କଲେଜ ପାଇଁ, ଦେଶ ପାଇଁ ତଥା ଆନ୍ତର୍ଜାତୀୟ ସ୍ତରରେ ଯଶ, ଖ୍ୟାତି, ସୁନାମ ଅର୍ଜନ ପାଇଁ ଖେଳାଯାଇଥାଏ। କିନ୍ତୁ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୟ ପ୍ରାପ୍ତି। କେତେକ ଲୋକଙ୍କ ମତରେ ଜୀବନରେ ସେମାନେ ସବୁବେଳେ, ସବୁଠାରେ, ସବୁ ସମୟରେ ଜୟଲାଭ କରିବେ। ଥରେ ଭାବି ଦେଖନ୍ତୁ ତ ଆଜ୍ଞା, ଯେ କୌଣସି ଖେଳରେ ଆମେ ସବୁବେଳେ କ'ଣ ଜିତିଥାଉ? ଯେଉଁମାନେ ଜିତିବାକୁ ଅଧିକ ଗୁରୁତ୍ୱ ଦିଅନ୍ତି ନା ଆଜ୍ଞା, ସେମାନେ ବେଳେବେଳେ ଶଠତାପୂର୍ଣ୍ଣ ଆଚରଣ କରିବାକୁ ପଛାନ୍ତି ନାହିଁ। ମହାଭାରତରେ ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ପଶା ଖେଳରେ ଜିତିଥିଲା ସତ, କିନ୍ତୁ ଶଠତାପୂର୍ଣ୍ଣ ଖେଳ ଖେଳି ଜିତିଥିଲା। ଜୀବନରେ ଯାହା ଚାହିଁବା ତାକୁ ହାସଲ କରିବାକୁ କିଛି ଲୋକ ସଫଳତା ବୋଲି ଭାବନ୍ତି। ଅସତ ଉପାୟରେ କିଛି ହାସଲ କରିବା ପ୍ରକୃତ ସଫଳତା ନୁହେଁ ଆଜ୍ଞା, ସଫଳତାର ଆଭାସ ମାତ୍ର। ବେଳେବେଳେ ଆମେ ଜୟଲାଭ କରୁ ସତ, କିନ୍ତୁ ଆମର ମାର୍ଗ ପ୍ରାୟ ଅସତ ହୋଇଥାଏ। ରାମାୟଣରେ ରାବଣ ମାତା ସୀତାଙ୍କୁ ଚୋରି କରି ନେବା ସମୟରେ ଜଟାୟୁ ମାର୍ଗରେ ବାଧା ଦେଇଥିଲା। ଜଟାୟୁ ଏହି ଯୁଦ୍ଧରେ ହାରି ଯାଇଥିଲା, କିନ୍ତୁ ରାବଣ ଜିତି ଯାଇଥିଲା। କିନ୍ତୁ ପ୍ରଶଂସାର ପାତ୍ର କିଏ ହେଇଥିଲେ? ନିଶ୍ଚିତ ଭାବରେ ଜଟାୟୁ। ସବୁ ପ୍ରକାର ଜୟ ପ୍ରକୃତ ଜୟ ନୁହେଁ ଆଜ୍ଞା। ଜୀବନ ରୂପୀ ଖେଳରେ ସର୍ବଦା ସତ୍ ଭାବରେ ବଞ୍ଚିବା ଆବଶ୍ୟକ, ଆଉ ଜୀବନର ଲକ୍ଷ୍ୟ ମଧ୍ୟ ମହତ ହେବା ଆବଶ୍ୟକ। ତେବେ ଯାଇ ଆମେ ପ୍ରକୃତ ଖେଳକୁ ଖେଳିପାରିବା। ସେଥିପାଇଁ କୁହାଯାଏ ଯେ ଅସତ ଉପାୟରେ କାର୍ଯ୍ୟ କରି ସଫଳତା ହାସଲ କରିବା ଅପେକ୍ଷା ମହତ ଉଦ୍ଦେଶ୍ୟରେ କାର୍ଯ୍ୟ କରି ବିଫଳ ହେବା ବରଂ ଭଲ। ଏହି ସବୁଥିରୁ ଆମେ ଜାଣିଲେ ଯେ ସେହି ଏକ ଖେଳ ଆମୋଦ ପ୍ରମୋଦ ପାଇଁ, ଅର୍ଥ ଉପାର୍ଜନ ପାଇଁ, ଲୋକସେବା ପାଇଁ, କଲ୍ୟାଣ ପାଣ୍ଠି ଅର୍ଜନ ପାଇଁ, ଦେଶ ପାଇଁ ତଥା ଆନ୍ତର୍ଜାତୀୟ ସ୍ତରରେ ଯଶ, ଖ୍ୟାତି, ସୁନାମ ଅର୍ଜନ ପାଇଁ ଖେଳାଯାଇପାରେ। ଦେଶ ପାଇଁ ଖେଳ ଖେଳି ଖେଳାଳି ଆନନ୍ଦ ଲାଭ କରେ, ନିଜର ଯଶ, ଖ୍ୟାତି, ସୁନାମ ଅର୍ଜନରେ ମଧ୍ୟ ସହାୟକ ହୋଇଥାଏ, ଅର୍ଥ ଉପାର୍ଜନ କରେ, ଦେଶର ସୁନାମ ଅର୍ଜନରେ ମଧ୍ୟ ସାହାଯ୍ୟ ପ୍ରଦାନ କରିଥାଏ। କେବଳ ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ଖେଳ ଖେଳିଲେ ଅର୍ଥ ମିଳିଯାଇପାରେ ସତ, କିନ୍ତୁ ମହତ୍ ବସ୍ତୁ ଦେଶର ଯଶ, ଖ୍ୟାତି, ସୁନାମ ଆଦି ପ୍ରାପ୍ତ ହୋଇନଥାଏ। ଅନ୍ୟପକ୍ଷରେ ମହତ୍ ଉଦ୍ଦେଶ୍ୟରେ ଖେଳ ଖେଳିଲେ ନିମ୍ନ ସ୍ତରର ବସ୍ତୁ ଯଥା ଅର୍ଥ ଇତ୍ୟାଦି ସ୍ୱତଃ ପ୍ରାପ୍ତ ହୋଇଯାଇଥାଏ। ସେଥିପାଇଁ ମହତ୍ ଉଦ୍ଦେଶ୍ୟରେ ଖେଳ ଖେଳି ଉଭୟ ଦିଗରୁ ଲାଭବାନ କାହିଁକି ନ ହେବା ଆଜ୍ଞା? ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଜୀବନ କହିଲେ କ'ଣ? ନିଶ୍ୱାସ ପ୍ରଶ୍ୱାସ ଚାଲିବା ଏକ ଜୀବନ୍ତ ବ୍ୟକ୍ତିର ଲକ୍ଷଣ ହୋଇଥାଏ। କିନ୍ତୁ କେବଳ ନିଶ୍ୱାସ ପ୍ରଶ୍ୱାସ ନେବା, ଚଳପ୍ରଚଳ ହେବା ବା ବଞ୍ଚି ରହିବା ଜୀବନର ଲକ୍ଷଣ ହୋଇନଥାଏ। ଜୀବନ ହେଉଛି ଅନୁଭୂତି ସକଳର ସମାବେଶ। ମୁଁ ଯଦି କହେ ମୋର ଏକ ଅନୁଭୂତି ହେଲା, ତେବେ ପ୍ରଶ୍ନ ଆସିବ କେଉଁ ପ୍ରକାରର ଅନୁଭୂତି? ତାହା ସୁଖ ନା ଦୁଃଖ? କୌଣସି ଅନୁଭୂତିକୁ ଜାଣିବାକୁ ହେଲେ ଦୁଇଟି ଜିନିଷ ଜାଣିବାକୁ ହୁଏ। ଗୋଟିଏ ହେଲା ଅନୁଭବର କର୍ତ୍ତା ଯଥା ମୁଁ, ଏବଂ ଆଉ ଗୋଟିଏ ହେଲା ଅନୁଭବର ବସ୍ତୁ ଯଥା ସମଗ୍ର ବସ୍ତୁ ଜଗତ ଓ ପ୍ରାଣୀ ସମୂହ। ସଂସାରରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରକା, ସମୁଦ୍ର, ବୃକ୍ଷ, ପ୍ରାଣୀ, କୀଟପତଙ୍ଗ ଓ ମନୁଷ୍ୟ ଏ ସମସ୍ତଙ୍କର ସ୍ଥିତି ଅଛି। ଜୀବନ କ୍ଷେତ୍ରରେ ସର୍ବଦା ଖେଳ ଚାଲିଛି ଦୁଇ ଦଳ ମଧ୍ୟରେ, ଗୋଟିଏ ପଟେ ମୁଁ ଏବଂ ଅନ୍ୟ ପଟେ ସଂସାରର ସମସ୍ତ ବସ୍ତୁ ଜଗତ ଓ ପ୍ରାଣୀ ସମୂହ। ଜୀବନକୁ ଯଦି ଆମେ ଯୁଦ୍ଧରେ ପରିଣତ କରିବା, ତେବେ ସମଗ୍ର ସଂସାର ବିରୁଦ୍ଧରେ ଆମକୁ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ଜୀବନକୁ ଯୁଦ୍ଧ ବୋଲି ନ ଭାବି ଖେଳ ବୋଲି ଭାବି ସୁନ୍ଦର ହିସାବରେ ଖେଳିବା ଉଚିତ ହୋଇଥାଏ। ତେବେ ଆସନ୍ତୁ ଜୀବନ ଖେଳକୁ ସୁନ୍ଦର ସୁରୁଖୁରୁ ଭାବରେ ଖେଳିଯିବା। ଏପର୍ଯ୍ୟନ୍ତ ଆମେ ଜାଣିଲେ ଯେ ଖେଳ କ'ଣ ଏବଂ ଜୀବନ କ'ଣ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଜୀବନ ଖେଳର ନିୟମମାନ ସବୁ କ'ଣ। ଯେପରି ପ୍ରତ୍ୟେକ ଖେଳ ପାଇଁ କିଛି ନା କିଛି ନିୟମମାନ ରହିଥାଏ, ଠିକ୍ ସେହିପରି ଜୀବନ ଖେଳ ପାଇଁ ମଧ୍ୟ ବିଭିନ୍ନ ନିୟମମାନ ରହିଛି। ରାସ୍ତାରେ ଚାଲିବା ବେଳେ, ବସ୍ରୁ ଓହ୍ଲାଇବା ବେଳେ, ଯାନବାହନ ଯାତାୟାତ କରିବା ବେଳେ, ସଙ୍ଗୀତ ଓ ନୃତ୍ୟରେ, ଏପରିକି ବିଜ୍ଞାନ ଆଦି ସବୁ କ୍ଷେତ୍ରରେ ନିୟମମାନ ରହିଛି। ଏହିସବୁ ନୀତି ନିୟମ ଦ୍ୱାରା ଜୀବନଯାତ୍ରା ସୁବିଧାଜନକ ଏବଂ ନିରାପଦ ହୋଇଥାଏ। ତାହା ଛଡ଼ା ମିଳିମିଶି ଶୃଙ୍ଖଳିତ ଭାବରେ ଜୀବନଯାପନ କରିବାକୁ ଏହି ନୀତି ନିୟମ ଗୁଡ଼ାକ ବହୁତ ସାହାଯ୍ୟ କରିଥାଏ। ଜୀବନ ଏହି ନୀତି ନିୟମକୁ ଧର୍ମ ବୋଲି କୁହାଯାଏ। ଟ୍ରାଫିକ୍ର ନିୟମ ନ ମାନିଲେ ଦୁର୍ଘଟଣା ଘଟେ। ସଙ୍ଗୀତର ନିୟମ ନ ମାନିଲେ ତାହା ବେସୁରା ଶବ୍ଦଟିଏ ସୃଷ୍ଟି କରେ। ଶରୀରକୁ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ। ଶରୀର ସୁସ୍ଥ ରଖିବାର ନିୟମକୁ ଶରୀରର ଧର୍ମ ବୋଲି କୁହାଯାଏ। ଯେପରି ଶରୀରକୁ ସୁସ୍ଥ ରଖିବାର ନିୟମକୁ ଶରୀରର ଧର୍ମ ବୋଲି କୁହାଯାଏ, ଠିକ୍ ସେହିପରି ପାରିପାର୍ଶ୍ୱିକ ପରିବେଶ ସହ ଖାପ ଖୁଆଇ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦୃଢ଼ ଭାବରେ ସାମ୍ନା କରି ପାରିପାର୍ଶ୍ୱିକ ବସ୍ତୁ ଜଗତ ଓ ପ୍ରାଣୀ ସମୂହ ଏ ସମସ୍ତଙ୍କୁ ନିଜର ଖେଳସାଥୀ ବୋଲି ଭାବି ଏମାନଙ୍କ ସହ ସୁନ୍ଦର ସୁବିଚାର ସମ୍ପନ୍ନ ହୋଇ ସହାବସ୍ଥାନ କରିବାକୁ ଜୀବନ ଖେଳର ନିୟମ ବୋଲି କୁହାଯାଏ। ଜୀବନ ଖେଳ ସହିତ ବର୍ତ୍ତମାନ କ୍ରିକେଟ ଖେଳର ସାମଞ୍ଜସ୍ୟତାକୁ ବିଚାର କରି ଦେଖିବା। କ୍ରିକେଟ ଖେଳ ଯାହା ଅତି ଜଣାଶୁଣା ଏବଂ ଲୋକପ୍ରିୟ ଖେଳ ହୋଇଥାଏ। ଏହି ଖେଳରେ ଗୋଟିଏ ପଡ଼ିଆର ମଝିରେ ଗୋଟିଏ ପିଚ୍ ରହିଥାଏ। ପିଚ୍ର ଦୁଇ ପ୍ରାନ୍ତରରେ ତିନୋଟି ଲେଖାଏଁ ଷ୍ଟମ୍ପ ପୋତା ହୋଇଥାଏ। ପିଚ୍ରେ ଜଣେ ବ୍ୟାଟ୍ସମ୍ୟାନ୍ ଜଣେ ବୋଲରକୁ ସମ୍ମୁଖୀନ ହୋଇଥାନ୍ତି। ପଡ଼ିଆରେ ବୋଲର ସମେତ ଫିଲ୍ଡରମାନେ ମଧ୍ୟ ମିଶି ବ୍ୟାଟ୍ସମ୍ୟାନ୍କୁ ଆଉଟ୍ କରିବାର ପ୍ରଚେଷ୍ଟାରେ ଥାନ୍ତି। ବୋଲର ବିଭିନ୍ନ ପ୍ରକାର ବୋଲିଂ କରି ବଲ୍ ପକାଏ ଏବଂ ସେହି ଅନୁସାରେ ଫିଲ୍ଡିଂ ମଧ୍ୟ ପରିବର୍ତ୍ତନ ହେଉଥାଏ। ଷ୍ଟାଡିୟମରେ ସହସ୍ରାଧିକ ଦର୍ଶକ ମହଜୁଦ ଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ଉତ୍ସାହ କରନ୍ତି ଏବଂ ଆଉ କେତେକ ବିରୋଧ ଭାବ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଏ ପ୍ରକାର ପରିସ୍ଥିତିରେ ବ୍ୟାଟ୍ସମ୍ୟାନ୍କୁ କିପରି କୃତକାର୍ଯ୍ୟ ହେବାରେ ଅଛି, ତାହା ବିଚାର କରିବା ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଜଣେ ବ୍ୟାଟ୍ସମ୍ୟାନ୍ର ଦାୟିତ୍ୱ କ'ଣ। ବ୍ୟାଟ୍ସମ୍ୟାନ୍ର ବିଭିନ୍ନ ଦାୟିତ୍ୱ ଭିତରୁ ପ୍ରଥମ ଦାୟିତ୍ୱ ହେଲା ଯେ ବୋଲର ଏବଂ ଫିଲ୍ଡରମାନଙ୍କୁ ଭୟ ନକରି ନିର୍ଭୀକ ଭାବରେ ବ୍ୟାଟିଂ କରିବା ଆବଶ୍ୟକ। ଦ୍ୱିତୀୟ ଦାୟିତ୍ୱ ହେଲା ଯେ ଭିନ୍ନ ଭିନ୍ନ ପ୍ରକାର ବୋଲିଂର ସମ୍ମୁଖୀନ ହେବାର କଳା କୌଶଳ ଜାଣିଥିବା ଆବଶ୍ୟକ, କାରଣ କେବଳ ଗୋଟିଏ ପ୍ରକାର ବୋଲିଂର ସମ୍ମୁଖୀନ ହେବାର କଳା କୌଶଳ ଜାଣିଥିଲେ ଅନ୍ୟ ପ୍ରକାର ବଲ୍ ଆସିବା କ୍ଷଣି ଆଉଟ୍ ହୋଇଯିବାର ସମ୍ଭାବନା ଥାଏ। ପୁନଶ୍ଚ ତୃତୀୟ ଦାୟିତ୍ୱ ହେଲା ଯେ ଜଣେ ବ୍ୟାଟ୍ସମ୍ୟାନ୍ ସର୍ବଦା ସଜାଗ ଏବଂ ସତର୍କ ହୋଇ ଖେଳିବା ଆବଶ୍ୟକ, ନହେଲେ ବୋଲ୍ଡ ଆଉଟ୍ ଇତ୍ୟାଦି ହୋଇଯିବାର ସମ୍ଭାବନା ଥାଏ। ଚତୁର୍ଥ ଦାୟିତ୍ୱ ହେଲା ଯେ ନିଜର ମାନସିକ ଭାରସାମ୍ୟ ସବୁ ସମୟରେ ଅକ୍ଷୁଣ୍ଣ ରଖିବା ଆବଶ୍ୟକ। ବିଶେଷ କରି ଶତକ ହାସଲ କରିବା ପୂର୍ବରୁ ମନରେ ଉତ୍ତେଜନା ଓ ଉଦ୍ବେଗ ଆଣିଲେ ଶୀଘ୍ର ଆଉଟ୍ ହୋଇଯିବାର ସମ୍ଭାବନା ଥାଏ। ପୁନଶ୍ଚ ପଞ୍ଚମ ଦାୟିତ୍ୱ ହେଲା ଯେ ବିରୋଧୀ ଦର୍ଶକମାନଙ୍କୁ ସାମ୍ନା କରିବାର ସାହସ ଏବଂ କୌଶଳ ଜାଣିଥିବା ଦରକାର। ଅପରପକ୍ଷ ଦଳର ଦକ୍ଷତା ଦେଖି ଅତିଶୟ ବିଚଳିତ ହୋଇଯିବା ମଧ୍ୟ ଆଦୌ ଠିକ୍ ନୁହେଁ। ବର୍ତ୍ତମାନ ଆମେ ଆମର ଜୀବନ ଖେଳ ପଡ଼ିଆର ପରିସର ଭିତରକୁ ଆସିବା। ଆମର ଖେଳ ପଡ଼ିଆ ବା ଫିଲ୍ଡ ଯଥେଷ୍ଟ ସୀମିତ ହୋଇପାରେ, ଯଥା ଘର, ବିଦ୍ୟାଳୟ, କାର୍ଯ୍ୟାଳୟ ଇତ୍ୟାଦି ହୋଇଥାଏ। ଯେକୌଣସି କ୍ଷେତ୍ର ବା ଫିଲ୍ଡରେ କାର୍ଯ୍ୟ କରିବା ସମୟରେ ଅନେକ ଲୋକ ଆମକୁ ତଳକୁ ଖସାଇବା ପାଇଁ ଚେଷ୍ଟା କରିଥାନ୍ତି, ଅର୍ଥାତ୍ ଆମକୁ ଆଉଟ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହା ଏକ ପରୀକ୍ଷା। ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ବା ପରିବାରର ଲୋକମାନେ ଆମକୁ ଉତ୍ସାହିତ କରିଥାନ୍ତି, ଅର୍ଥାତ୍ ଆମେ ମଧ୍ୟ ଜଣେ ବ୍ୟାଟ୍ସମ୍ୟାନ୍ ପରି ବିଭିନ୍ନ ପ୍ରକାର ବୋଲିଂର ସମ୍ମୁଖୀନ ହୋଇଥାଉ। ଏଠାରେ ବିଭିନ୍ନ ପ୍ରକାର ବୋଲିଂର ଅର୍ଥ ହେଉଛି ଅନେକ ପ୍ରକାରର ସମସ୍ୟା। ମନେକର ଜଣେ ଡାକ୍ତର, ସେ କେବଳ ଶାରୀରିକ ସମସ୍ୟାର ସମାଧାନ କ୍ଷେତ୍ରରେ ଧୁରନ୍ଧର ହୋଇଥାନ୍ତି, କିନ୍ତୁ ଅନ୍ୟ ପ୍ରକାର ସମସ୍ୟାର ସମାଧାନ ପାଇଁ ତାଙ୍କ ପାଖରେ ଶକ୍ତି ନଥାଏ। ତେଣୁ ଗୋଟିଏ ବିଷୟରେ ଦକ୍ଷତା ଥିବା ବ୍ୟକ୍ତି କେବଳ ଗୋଟିଏ ପ୍ରକାର ସମସ୍ୟାର ସମାଧାନ କରିପାରନ୍ତି, କିନ୍ତୁ ଅନ୍ୟ ଏକ ପ୍ରତିକୂଳ ପରିସ୍ଥିତିରେ ଷ୍ଟମ୍ପ ଆଉଟ୍ ହୋଇଯାଇଥାନ୍ତି। ତେଣୁ ସ୍ୱାସ୍ଥ୍ୟହାନି, ଧନହାନି କିମ୍ବା ମାନସିକ ଅଶାନ୍ତି ଏସବୁକୁ କିପରି ସମ୍ମୁଖୀନ ହୋଇପାରିବା, ତା ବିଷୟରେ ଜାଣିଥିବା ଆବଶ୍ୟକ ବା ତାହାର କୌଶଳ ଉପାୟ ଜାଣିଥିବା ଆବଶ୍ୟକ। ଅସୁବିଧା ହେଲା ଯେ ଆମେ ସଂସାରର ବିଭିନ୍ନ ପ୍ରକାର ବୋଲିଂକୁ ସମ୍ମୁଖୀନ ହେଉଛେ ଖଣ୍ଡିଏ ଛୋଟ ବ୍ୟାଟ୍ ଧରି। ସେ ବ୍ୟାଟ୍ଟି ହେଉଛି ବିଶ୍ୱବିଦ୍ୟାଳୟର ଡିଗ୍ରୀ ଖଣ୍ଡିକ ବା ସାର୍ଟିଫିକେଟ୍ ଖଣ୍ଡିକ। ବାସ୍ତବିକ ଜୀବନ ଖେଳରେ ଗୋଟିଏ ସାର୍ଟିଫିକେଟ୍ ବା ଡିଗ୍ରୀ ଖଣ୍ଡିକ ଉପଯୁକ୍ତ ବ୍ୟାଟ୍ ହୋଇନଥାଏ। ତେବେ କେଉଁ ବ୍ୟାଟ୍ ଦ୍ୱାରା ଆମେ ଜୀବନ ଖେଳକୁ ସୁନ୍ଦର ସୁରୁଖୁରୁ ଭାବରେ ଖେଳିପାରିବା? ଯେଉଁ ବ୍ୟାଟ୍ ଦ୍ୱାରା ଆମେ ଜୀବନ ଖେଳକୁ ସୁନ୍ଦର ଏବଂ ସୁରୁଖୁରୁ ଭାବରେ ଖେଳିପାରିବା, ସେହି ବ୍ୟାଟ୍ଟି ହେଉଛି ଆମର ବିବେକ ରୂପୀ ବ୍ୟାଟ୍। ଆମର ଜ୍ଞାନ ଥାଇପାରେ, କିନ୍ତୁ ନିଶ୍ଚୟ ବୁଦ୍ଧି ବା ବିଚାର ବୁଦ୍ଧି ସେହି ଜ୍ଞାନ ଠାରୁ ଭିନ୍ନ ହୋଇଥାଏ। ଜ୍ଞାନକୁ କେଉଁ ପରିବେଶରେ କିଭଳି ଭାବରେ ପ୍ରୟୋଗ କରିବା, ତାହା ଯଦି ଆମେ ଜାଣିନଥିବା, ତେବେ ସେହି ଜ୍ଞାନ ଆମ ବିନାଶର କାରଣ ହୋଇଥାଏ। ସେଥିପାଇଁ ଗୋଟିଏ ସୁନ୍ଦର କାହାଣୀ କହୁଛି ଯେ ଥରେ ତିନି ଜଣ ବନ୍ଧୁ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କଲେ। 5 ବର୍ଷ ପରେ ଶିକ୍ଷା ଲାଭ ସାରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଥମ ବନ୍ଧୁ ଜଣକ ଖଣ୍ଡ ବିଖଣ୍ଡିତ ହୋଇଥିବା ମୃତ ଶରୀରର ଅଂଶତକ ଯୋଡ଼ି ଦେବାର ବିଦ୍ୟା ଲାଭ କରିଥିଲେ। ଦ୍ୱିତୀୟ ବନ୍ଧୁ ଜଣକ ମୃତ ଶରୀରରେ ଜୀବନ୍ୟାସ ଦେବାର ବିଦ୍ୟା ହାସଲ କରିଥିଲେ ଏବଂ ତୃତୀୟ ବନ୍ଧୁ ଜଣକ ଜୀବନ ସମ୍ବନ୍ଧରେ ସାଧାରଣ ଜ୍ଞାନ ହାସଲ କରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହି ତିନି ବନ୍ଧୁ ଜଣଯାକ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଗୋଟିଏ ଜଙ୍ଗଲ ଭିତର ଦେଇ ଆସୁ ଆସୁ ଗୋଟିଏ ବାଘ ଜଣେ ଶିକାରୀ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବାର ଦେଖିଲେ। ସଙ୍ଗେ ସଙ୍ଗେ ପ୍ରଥମ ବନ୍ଧୁ ଜଣକ ତାଙ୍କ ବିଦ୍ୟା ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ବାଘ ଶରୀରର ଅଂଶତକକୁ ଏକାଠି କରିଦେଲେ ଏବଂ ଦ୍ୱିତୀୟ ବନ୍ଧୁ ଜଣକ ତାଙ୍କର ବିଦ୍ୟା ଦ୍ୱାରା ମୃତ ବାଘ ଶରୀରକୁ ଜୀବନ୍ୟାସ ଦେବାକୁ ଯିବାବେଳେ ତୃତୀୟ ବନ୍ଧୁ ଜଣକ ଏହା କଲେ ଏହାର ପରିଣାମ କ'ଣ ହେବ ବୋଲି ଭାବି ସେମାନଙ୍କୁ ଏପରି କର ନାହିଁ କହି ସତର୍କ କରାଇଦେଲେ। କିନ୍ତୁ ପ୍ରଥମ ବନ୍ଧୁ ଏବଂ ଦ୍ୱିତୀୟ ବନ୍ଧୁ ଦୁଇ ଜଣ ଯାକ ତୃତୀୟ ବନ୍ଧୁଙ୍କର ସତର୍କତାକୁ ବେଖାତିର କରି ସେମାନଙ୍କର କାର୍ଯ୍ୟ ବଜାୟ ରଖିଲେ। ଏହା ଦେଖି ତୃତୀୟ ବନ୍ଧୁ ଜଣ ଗୋଟିଏ ବଡ଼ ଗଛ ଉପରେ ଚଢ଼ିଗଲେ। ଯେତେବେଳେ ଦ୍ୱିତୀୟ ବନ୍ଧୁ ଜଣ ବାଘଟିକୁ ଜୀବନ୍ୟାସ ଦେଇଛନ୍ତି, ସଙ୍ଗେ ସଙ୍ଗେ ବାଘଟି ଉଠି ପ୍ରଥମ ବନ୍ଧୁ ଏବଂ ଦ୍ୱିତୀୟ ବନ୍ଧୁ ଦୁଇ ଜଣ ଯାକକୁ ମାରି ଖାଇଦେଲା। ଅର୍ଥାତ୍ ସେମାନଙ୍କର ତଥାକଥିତ ଜ୍ଞାନ ସେମାନଙ୍କର ବିନାଶର କାରଣ ହେଲା। ସେମାନଙ୍କ ପାଖରେ ଜ୍ଞାନ ତ ଥିଲା, କିନ୍ତୁ ଉପଯୁକ୍ତ ବିଚାର ବୁଦ୍ଧି ଅଭାବରୁ ସେହି ଜ୍ଞାନକୁ କେଉଁଠାରେ କିଭଳି ଭାବରେ ପ୍ରୟୋଗ କରିବା, ତାହାର ସାଧାରଣ ଜ୍ଞାନ ନଥିଲା। ଏ ସଂସାରରେ ଉପସ୍ଥିତ ବିଚାର ବୁଦ୍ଧି ବିରଳ। ସ୍ୱାମୀ ବିବେକାନନ୍ଦ ଏହାକୁ ଲକ୍ଷ୍ୟ କରି ଥରେ କହିଥିଲେ ଯେ ଏ ସଂସାରରେ ସାଧାରଣତଃ ସାଧାରଣ ଜ୍ଞାନ ପ୍ରାୟ ଦେଖାଯାଏ ନାହିଁ। ତେଣୁ ଖଣ୍ଡିଏ ଡିଗ୍ରୀ ବା ଉପାଧି ଜୀବନରେ ବିଶେଷ କାମରେ ଆସିନଥାଏ, ଯଦି ଆପଣଙ୍କ ପାଖରେ ଉପସ୍ଥିତ ବିଚାର ବୁଦ୍ଧି ବା ବିବେକ ନଥାଏ। କାରଣ ଉପସ୍ଥିତ ବିଚାର ବୁଦ୍ଧି ବା ବିବେକ ହେଉଛି ଜୀବନ ଖେଳର ଷ୍ଟାମ୍ପ। ତେଣୁ ଆମେ ଏପରି ଜ୍ଞାନ ଅର୍ଜନ କରିବା ଉଚିତ, ଯାହାଦ୍ୱାରା ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇପାରିବାକୁ ସମର୍ଥ ହୋଇପାରିବା। ଭଗବାନ ଶ୍ରୀକୃଷ୍ଣକୁ ମହାଭାରତ ଯୁଦ୍ଧରେ ବିଭିନ୍ନ ଜଟିଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ସେ ଅନାୟାସରେ ତାଙ୍କର ସେହି ଚିରାଚରିତ ହସ ହସ ବଦନରେ ତାଙ୍କର କର୍ତ୍ତବ୍ୟ କରିଚାଲିଥିଲେ। ଶରୀର, ମନ ଏବଂ ବୁଦ୍ଧି ଏ ତିନୋଟି ହେଲା ଜୀବନ ରୂପୀ କ୍ରିକେଟ ଖେଳର ଷ୍ଟମ୍ପ। କୌଣସି ଏକ ଅସୁବିଧା ପରିବେଶରେ ଆମର ଶାରୀରିକ ଅସୁସ୍ଥତା, ମାନସିକ ଅସ୍ଥିରତା ବା ବୌଦ୍ଧିକ ବିବ୍ରତା ଯୋଗୁଁ ସେହି ସମସ୍ୟାର ସମାଧାନ କଷ୍ଟକର ହୋଇପଡ଼େ। ସେହି ସମୟରେ ଆମର ତିନୋଟି ଯାକ ଷ୍ଟମ୍ପ ତଳେ ପଡ଼ିଯାଏ ଏବଂ ଆମେ ଆଉଟ୍ ହୋଇ ପାଭିଲିୟନ ଆଡ଼କୁ ଆଗେଇ ଚାଲୁ। ଏହାର ଦୃଷ୍ଟାନ୍ତ ହେଲା ପରୀକ୍ଷା ହଲ୍ରେ ପରୀକ୍ଷାର୍ଥୀର ଅବସ୍ଥା। ସୁତରାଂ ଆମର ଏହି ଜୀବନ ଖେଳ ପଡ଼ିଆରେ ନିର୍ଭୀକ ଚିତ୍ତରେ ଯାଇ ବ୍ୟାଟିଂ ପାଇଁ ଠିଆ ହେବା, ଉପଯୁକ୍ତ ବିଚାର ବୁଦ୍ଧି ପ୍ରୟୋଗ କରି ବ୍ୟାଟିଂ କରିବା ଏବଂ ଶରୀର, ମନ ଏବଂ ବୁଦ୍ଧି ଏ ତିନୋଟି ଯାକ ଷ୍ଟମ୍ପକୁ ବିଭିନ୍ନ ପ୍ରକାର ପରିସ୍ଥିତିରୁ ବା ସମସ୍ୟାରୁ ବା ବଲିଂରୁ ରକ୍ଷା କରି ଖେଳିବା ହେଉଛି ବାସ୍ତବିକ ଜୀବନ ଖେଳ। ତେଣୁ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ଆପଣମାନଙ୍କର ଉପସ୍ଥିତ ବିଚାରବୁଦ୍ଧି ଏବଂ ବିବେକ ରୂପକ ବ୍ୟାଟଟିକୁ ଧରି ନିଜର ଶରୀର, ମନ ଏବଂ ବୁଦ୍ଧି ରୂପକ ଷ୍ଟମ୍ପକୁ ସବୁ ପ୍ରକାରର ସମସ୍ୟା ଏବଂ ପରିସ୍ଥିତି ରୂପକ ବଲିଂରୁ ରକ୍ଷା କରି ଏ ଜୀବନ ଖେଳକୁ ସୁନ୍ଦର ଭାବରେ ଖେଳି ଚାଲନ୍ତୁ। ଦେଖିବେ, ଏ ଜୀବନ ଆପଣମାନଙ୍କୁ ଯୁଦ୍ଧ ଭଳି ନ ଲାଗି ଖେଳ ଭଳି ଲାଗିବ। ଏ ଜୀବନ ଆପଣମାନଙ୍କୁ ଜଞ୍ଜାଳ ଭଳି ନ ଲାଗି ହସ ଖୁସିର ଉଦ୍ୟାନ ପରି ଲାଗିବ। ଏ ଜୀବନ ଆପଣମାନଙ୍କୁ ବୋଝ ଭଳି ନ ଲାଗି ବହୁତ ହାଲକା ଏବଂ ଆନନ୍ଦମୟ ଲାଗିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ଭଲ ପାଇବା ହିଁ ଆମକୁ ନୂଆ ନୂଆ ଭିଡ଼ିଓ ବନାଇବାରେ ପ୍ରେରଣା ଯୋଗାଇଥାଏ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ସଚ୍ଚିଦେକମ୍ ବ୍ରହ୍ମ।